ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକ ଆଜି ପୁଣି ଚର୍ଚ୍ଚାରେ। ଏଥର ଟଙ୍କିକିଆ ଫିସ୍ ପାଇଁ ନୁହେଁ, ବରଂ ରୋଗୀ ବୁହା ଗାଡ଼ି ପାଇଁ। ଆପଣ ଭାବୁଥିବେ ଡାକ୍ତର ରାମଚନ୍ଦାନୀ ହୁଏତ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆପଣଙ୍କ ଭାବିବା ଏକଦମ ଭୁଲ। କାହିଁକି ବୋଲି ଜାଣିବା ଆଗରୁ ପ୍ରଥମେ ଏହି ଦୃଶ୍ୟ ଦେଖନ୍ତୁ। ଏ ଗାଡ଼ି ପଛରେ କ'ଣ ଲେଖାଯାଇଛି ଭଲରେ ପଢ଼ନ୍ତୁ। ମୁଁ ଡାକ୍ତର, ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମୋତେ ଅଟକାଇ ପାରିବେ। ଆଉ ଏହାର ଠିକ୍ ତଳକୁ ଲେଖାଯାଇଛି ଟଙ୍କିକିଆ କ୍ଲିନିକ। ଦର୍ଶକ ବନ୍ଧୁ, ଏ ଦାମୀ କାର୍ ହେଉଛି ଡାକ୍ତର ରାମଚନ୍ଦାନୀଙ୍କର, ଯାହା ସେ ନିଜେ ବ୍ୟକ୍ତିଗତ ଭାବେ ବ୍ୟବହାର କରନ୍ତି ଏବଂ ତାଙ୍କ ପରିବାର ଲୋକେ ଏଥିରେ ଯା ଆସ କରନ୍ତି। ଲକ୍ଷାଧିକ ଟଙ୍କାର ଏ ଗାଡ଼ି କିନ୍ତୁ ଏବେଠୁ ରୋଗୀ ସେବାରେ ଲାଗିବ। ବାଟଘାଟରେ ବେଳ ଅବେଳରେ ଆପଣ ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧାରେ ପଡ଼ନ୍ତି, ତାହେଲେ ଗାଡ଼ି ଆପଣଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବ। ଏକଟଙ୍କିଆ ଡାକ୍ତର ଭାବେ ପରିଚିତ ଶ୍ରୀଯୁକ୍ତ ରାମଚନ୍ଦାନୀ ରୋଗୀଙ୍କ ପାଇଁ ନିଜ ଗାଡ଼ିକୁ ଉତ୍ସର୍ଗ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ଘରୁ ମେଡିକାଲକୁ ଆଣିବା ସହ ଘରେ ଛାଡ଼ିବେ ବୋଲି ସେ କହିଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ବି ଆଗରୁ କହିଛି ଯେ ଏଇ ଟଙ୍କିକିଆ କ୍ଲିନିକର ଉଦ୍ଦେଶ୍ୟ ଗୋଟେ ମହତ୍ ଥିଲା, କାରଣ ଗରିବ ନିଷ୍ପେଷିତ ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରୋଭାଇଡ଼ କରିବା ପାଇଁ ମୁଁ ଏଇ କ୍ଲିନିକଟା ସ୍ଥାପିତ କରିଥିଲି। ଏବଂ ଯେହେତୁ ମୋର ଏଇ ଉଦ୍ଦେଶ୍ୟଟା ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 40,000 ରୋଗୀରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖିସାରିଛି, କିନ୍ତୁ ଆହୁରି ବହୁତ କିଛି କରିବାର ଅଛି। ଅନୁରୂପ ଭାବରେ ପ୍ରଥମ ପର୍ଯ୍ୟାୟରେ ଏକ ଟଙ୍କିଆ ରୋଗୀ ସେବା, ତା ପରବର୍ତ୍ତୀ ସମୟରେ ଏକ ଟଙ୍କିଆ ମେଡ଼ିସିନ ବ୍ୟବସ୍ଥା, ତା ପରବର୍ତ୍ତୀ ସମୟରେ ଏକ ଟଙ୍କିଆ ରହଣି ବ୍ୟବସ୍ଥା, ଏବଂ ଏ ବର୍ଷ ମୁଁ ଗୋଟେ ଯେଉଁ ଗୋଟେ ଲେପ୍ରୋସି କ୍ଲିନିକ୍ ଆଡ଼ପ୍ଟ କରିଛି, ସେଠିକାର ଲୋକମାନେ ପାଖକୁ କ୍ଲିନିକ୍କୁ ଆସନ୍ତି। ପାଖାପାଖି ଡିଷ୍ଟାନ୍ସ 1.5-2 କିଲୋମିଟର ତାଙ୍କୁ ଆସିବାରେ ବହୁତ ଅସୁବିଧା ହୋଇଥାଏ ଏବଂ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ମୁଁ ଭାବିଲି କି ଏଇ ଏକଟଙ୍କିଆ କ୍ଲିନିକ୍ ସ୍ଥାପିତ କରିବା ସଙ୍ଗେ ସଙ୍ଗେ ଯଦି ତାଙ୍କର ଗମନାଗମନ ପାଇଁ ଯଦି କିଛି ବ୍ୟବସ୍ଥା କରିବି, ଅନୁରୂପ ଭାବରେ ମୁଁ କାର୍କୁ ୟୁଟିଲାଇଜ୍ କରୁଛି। ତାଙ୍କର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ସେମାନେ ମୋ 1 ରୁପି କ୍ଲିନିକ୍କୁ ଆସିପାରିବେ। ତେଣୁ ଏଇଟା ଟେମ୍ପୋରାରୀ ଫେଜ୍ରେ ମୁଁ ଆରମ୍ଭ କରିଛି ଟେମ୍ପୋରାରୀ ଡ୍ରାଇଭର୍କୁ ନେଇ। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ଏହାକୁ ପର୍ମାନେଣ୍ଟ ଡ୍ରାଇଭର୍ ହୋଇକରି ପର୍ମାନେଣ୍ଟ ଭାବରେ ଚାଲୁ କରିବା। ଟଙ୍କିକିଆ ଡାକ୍ତର ଭାବେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକ୍କୁ ଆଜି 3 ବର୍ଷ ପୂରିଛି। ଏହା ପୂର୍ବରୁ ପ୍ରଥମେ ଟଙ୍କାଟିଏ ରୋଗୀ ସେବା ଫିସ୍ ନେଇ ଚିକିତ୍ସା କରି ସେ ଚର୍ଚ୍ଚାକୁ ଆସିଥିଲେ। କେବେ କୁଷ୍ଠରୋଗୀକୁ କାଖେଇ ରାସ୍ତା ପାର କରିବା ହେଉ ଅଥବା ଛାତିରେ ଛୁଞ୍ଚି ଫୋଡ଼ି ଜୀବନ ବଞ୍ଚାଇବା, ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି ସେ। ଆଉ ଏଥର ନିଜ ପ୍ରିୟ ଗାଡ଼ିକୁ ରୋଗୀ ସେବାରେ ଲଗାଇ ଦ୍ୱିତୀୟ ଈଶ୍ୱରର ମାନ୍ୟତାକୁ ସେ ସଫଳ କରିଛନ୍ତି। କ୍ଲିନିକ୍କୁ ଆସୁଥିବା ଅନେକ ରୋଗୀ ଭଲ ଚିକିତ୍ସା ପାଉଛନ୍ତି, ଏପରିକି ଗୁରୁତର ରୋଗୀ ମଧ୍ୟ ସେବା ପାଇଁ ଭଲ ହୋଇଥିବା କଥା କହିଛନ୍ତି। ଡାକ୍ତର ରାମଚନ୍ଦ୍ରନିଙ୍କ ଏହି ମହାନ କାର୍ଯ୍ୟକୁ ନେଇ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ତାଙ୍କ କାର୍ରେ ସାର୍ ଯେଉଁବେଳେ ଯାଉଥିବେ ଇମର୍ଜେନ୍ସି ପଡ଼ିଲେ ସାର୍ଙ୍କର ହାତକୁ ଲଗେଇଲେ ସାର୍ ଗାଡ଼ି ଅଟକାଇବେ ଏବଂ ତା'ର ସେବା କରିବେ। ୟାଠୁ ବଡ଼ ଉପଲବ୍ଧି ସମାଜ ପାଇଁ ଆଉ କ'ଣ ହେଇପାରେ? ବର୍ତ୍ତମାନ ସେ ମୁଁ କହିବି ସମାଜକୁ ଗୋଟିଏ ନୂଆ ଦିଗ ଦେଖାଇଛନ୍ତି। ଯଦି ଅନ୍ୟ ଡାକ୍ତରମାନେ ବି ଏଇଭଳିଆ ଲେଖିକି ଯଦି ସେବା ଦେବେ, ନିଶ୍ଚିତ ଭାବେ ଆମ ସମାଜର ଗୋଟେ ବଡ଼ ପରିବର୍ତ୍ତନ ଘଟିବ ବୋଲିକରି ମୋର ଆଶା ରହିଛି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।